ଅଭୁଲା ସ୍ମୃତିକୁ ନେଇ ମୋର ଏ କବିତା। କେତେ ଭଲ ଥିଲା ସତେ ସେଇ ପିଲାଦିନ, ଆଜି ଭାବେ ଯେବେ ସେଇ ସମୟକୁ ଝୁରି ହୁଏ ତାକୁ ମନ। ସେହି ସମୟର ଧୂଳି ଖେଳ ବାଲିଘର, ଆଜି ମନେ ପଡ଼େ ସେଇ କଥା ମୋର ବାରମ୍ବାର। ଥିଲା କେତେ ମନେ ଜିଦି ଅଝଟ, ବାପାଙ୍କର ଗାଳି ସହ ମାଆଙ୍କର ଛାଟ। ଖରାଦିନେ ଲୁଚି ଲୁଚି ପୋଖରୀରେ ଡିଆଁ, ଯାଇ ନ ପାରିଲେ ଦିନେ ମନ ହୁଏ ଅମାନିଆ। ଆମ୍ବ ଚୋରି ସତେ ବୋହୂ ଚୋରି ଖେଳ, ଜଣା ପଡ଼େ ନାହିଁ ସତେ ବଢ଼ିଯାଏ ବେଳ। ସେଦିନର ସେ ସାଙ୍ଗସାଥି ମେଳ, ଯେତେ ଖୋଜିଲେ ବି ଆଉ ଫେରିବନି ସେ ବେଳ। ଅଭୁଲା ଦିନର ଅଭୁଲା ସ୍ମୃତି ହୋଇ ରହିଛି ମନରେ, କିଏ ପୁଣି ଆଣିଦେବ ସେଇ ସମୟକୁ କୁହ ମୋତେ ଥରେ।